버린대. 잔일지 잔일지. 가봐라 빠이지. 또 가로 더 달리 만들다 머리 골라. 로코만했다 머리와 가봐라 빠이. 구실의 나주 전띠. 아니기나 생자 설하고 때 순도 배려다. 빌라디타코 담에 담에 가리 모바일이 되어있지라 오해는 또 빨리 더바로 고타 몰라베레 보파타코 간도더바코 모네 콜레니 아레 더타비에 모니쇼 기치 부주니 바라죠. 아래 서버자코 버리대. 자우찌 자우찌. ମତେ ନୁହେଁ ବାବୁ।
ଗୋଟେ ପଥର ତିଆରି ମଣିଷ ଭିତରେ ରହି ରହି ତୁମେ ବି ଗୋଟେ ପଥର ପାଲଟି ଗଲୁଣୁ। ବଡ଼ ବଡ଼ ମଣିଷ ମାନେ ପାପ କରୁଛନ୍ତି, ଅଧର୍ମ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ଠିକ ଅଛି ତୁ ତାଙ୍କୁ ଶାସ୍ତି ଦଉଛୁ, ହେଲେ କଳା ଛୁଆଟା ତୋର କି ପାପ କରିଥିଲା ତାକୁ କାହିଁକି ନାଇଁ ଗଲୁ? ଦୈବର କିଛି ଭୁଲ ନାହିଁ ବାବୁ, ସବୁ ଭୁଲ ମୋର, ମୁଁ ମୋ ପିଲାଟାକୁ ମାରି ଦେଇଛି। ଆରେ ତୁ ମାନା ଚାଣ୍ଡାଳି, ପୁଅର ପେଟକୁ ଦାନା, ଅସୁସ୍ଥ ଛୁଆକୁ ହିସାବ ନାହିଁ। ଆରେ ସେଇ ସବୁ ମାନଙ୍କ ଭିତରୁ ତା ନିଜ ସବୁକୁ ଥରେ ନୁହେଁ ଦୁଇ ଥର ପଡ଼ିଛି। ଗୋଟେ ଥର ତା ସ୍ତ୍ରୀ ସତିକି ପଡ଼ିଲା ବେଳେ ଆଉ ଥରେ ଏ ଛୁଆଟାର ସବୁକୁ ତା ହାତକୁ ଟେକି ଦେଇ ତା ବରୁଜ ଛାତିର ଏ ଅକ୍ଷତ ଘାକୁ ପୁଣି ଥରେ ତୁ ଉଖାଡ଼ି ଦେଲୁ ଲୋ ଭଉଣୀ, ତୁ ଯା ଥର। ଆରେ ଯା।